ଗଞ୍ଜାମ ଜିଲ୍ଲାରେ ରେଳପଥ ବିକାଶରେ ଅବହେଳା କାହିଁକି? ଜମି ଅଧିଗ୍ରହଣରେ କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର? 50% ପ୍ରକଳ୍ପ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ପରେ ବି ଦେବାକୁ କୁଣ୍ଠା କାହିଁକି? ଗଞ୍ଜାମ ଜିଲ୍ଲାରେ ରେଳପଥର ବିକାଶ ହେଉ, ଏହା ଚାହୁଁନାହାନ୍ତି କି ରାଜ୍ୟ ସରକାର? କାରଣ ବିଭିନ୍ନ ପର୍ଯ୍ୟାୟରେ ଅଟକି ରହିଛି ଏକାଧିକ ପ୍ରକଳ୍ପ। ବ୍ରହ୍ମପୁର ସମ୍ବଲପୁର, ଗୋପାଳପୁର ତାଳଚେର, ଗୋପାଳପୁର ରାୟଗଡ଼ା ପରି ଏକାଧିକ ପ୍ରକଳ୍ପର କାର୍ଯ୍ୟ ଯେଉଁଠିକି ସେଇଠି। ପ୍ରକଳ୍ପ ପାଇଁ ସର୍ଭେ ହୋଇସାରିଛି, ମାତ୍ର ରାଜ୍ୟ ସରକାର ଜମି ଅଧିଗ୍ରହଣ ଏବଂ 50% ଖର୍ଚ୍ଚ ବହନ କରୁନଥିବାରୁ ଆଗକୁ ବଢ଼ୁନି ପ୍ରକଳ୍ପ କାର୍ଯ୍ୟ। ଜିଲ୍ଲାରେ କେବଳ ବ୍ରହ୍ମପୁର ଏବଂ ଖଲିକୋଟକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ ରେଳ ସୁବିଧା। ଗୋପାଳପୁର ବନ୍ଦର ସହିତ ସଂଯୁକ୍ତ 3 ରେଳପଥ ନିର୍ମାଣ ଏବଂ ପୂର୍ବତଟ ମାଲବାହୀ ରେଳ କରିଡର ପ୍ରସ୍ତାବରେ ହିଁ ଅଟକିଛି। ପିଏମ୍ ଗତିଶକ୍ତି ଯୋଜନାରେ ଖଡ଼ଗପୁର ବିଜୟୱାଡ଼ା 1155 କିଲୋମିଟର ସ୍ୱତନ୍ତ୍ର ରେଳ କରିଡର ନିର୍ମାଣ ପାଇଁ ଯୋଜନା ରହିଛି। ଏଥିପାଇଁ 2019 44 କୋଟି ବ୍ୟୟ ବରାଦ କରାଯାଇଛି, କିନ୍ତୁ ରାଜ୍ୟ ସରକାର ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ଏହି କାର୍ଯ୍ୟ ଆଗେଇ ପାରୁନି। ସେହିପରି ଗୋପାଳପୁର ସମ୍ବଲପୁର ରେଳପଥ ପାଇଁ ନୀତି ଆୟୋଗ ମଞ୍ଜୁରୀ ଦେଇଥିବା ବେଳେ ରାଜ୍ୟ ସରକାର 50% ଖର୍ଚ୍ଚ ଏବଂ ଜମି ଅଧିଗ୍ରହଣ କରୁନଥିବାରୁ ପ୍ରକଳ୍ପ ଆଗକୁ ବଢ଼ୁନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରି ରେଲୱେକୁ ହ୍ୟାଣ୍ଡ ଓଭର କରିବା ସେଥିରେ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଫଳରେ ଲୋକାଲ ଆମର ରାଜନୀତି ଇଚ୍ଛା ଶକ୍ତି ମଧ୍ୟ କମ୍। 32 ବର୍ଷ ହେଲାଣି ଖାଲି ସର୍ଭେ ସର୍ଭେ କହୁଛନ୍ତି, କିନ୍ତୁ କୌଣସି ଜାଗାରେ ଏତେ ଆମେ ବୁଲୁଛୁ, କିଛି କାମ ଚାଲିନି। ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ମଞ୍ଜୁରୀ ମିଳିଛି, ହେଲେ ଆଗାମୀ ଦିନରେ ପ୍ରକଳ୍ପ ହେଲେ ଦକ୍ଷିଣ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ ହୋଇପାରିବ। ଜମି ଅଧିଗ୍ରହଣ ରାଜ୍ୟ ସରକାର ଠିକ୍ ସମୟରେ ଜମି ଯଦି ମାଗଣା ଦେଇପାରିବେ, ଅନ୍ୟାନ୍ୟ ବହୁ ରେଳ ପ୍ରକଳ୍ପ ତ ବିଳମ୍ବ ହୋଇ ଚାଲିଛି, ରାଜ୍ୟ ସରକାର ଠିକ୍ ସମୟରେ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯେହେତୁ କେନ୍ଦ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସୁଛି, ଠିକ୍ ସମୟରେ ଖର୍ଚ୍ଚ ବିନିଯୋଗ ହୋଇପାରୁନାହିଁ। 1990 ଏବଂ 2006 ଗୋପାଳପୁର ତାଳଚେର ରେଳପଥ ପାଇଁ ପ୍ରାଥମିକ ସର୍ଭେ ହୋଇ ରହିଯାଇଥିଲା। ବର୍ତ୍ତମାନ 2021-22 ଚୂଡ଼ାନ୍ତ ସର୍ଭେ ପାଇଁ ରେଳବାଇ ବୋର୍ଡ ଅନୁମୋଦନ କରିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ନୟାଗଡ଼, କଟକ ଜିଲ୍ଲା ଦେଇ ଅନୁଗୁଳ ପର୍ଯ୍ୟନ୍ତ ଏହା ସଂଯୋଗ ହେବ। 213 କିଲୋମିଟର ରେଳ ଲାଇନ ପାଇଁ ଖର୍ଚ୍ଚ ଅଟକଳ ରହିଛି 5,023.64 କୋଟି ଟଙ୍କା। ସେହିପରି ଗୋପାଳପୁର ରାୟଗଡ଼ା 285 କିଲୋମିଟର ରେଳପଥ ମଧ୍ୟ ସର୍ଭେରେ ଅଟକି ରହିଛି। ରାଜି ହେଇଗଲେ ରେଳ କର୍ତ୍ତୃପକ୍ଷ ଏଇଟା କରାଯିବ ବୋଲି, ତାପରେ କ'ଣ ଫାଇନାଲ DPR ହେଇଛି ତାରି ଉପରେ ମଧ୍ୟ କୌଣସି ବିଶେଷ ଭାବରେ ସମ୍ବାଦ ନାହିଁ। ତେଣୁ ରେଲୱେ କର୍ତ୍ତୃପକ୍ଷ ପ୍ରଥମେ 2 କଥା କରାଯିବା ଉଚିତ, ଆକୁ DPRକୁ ପବ୍ଲିଶ କରନ୍ତୁ, ତାପରେ ତ ଜମି କଥା ଉଠିବ, ଲ୍ୟାଣ୍ଡ ଏକ୍ୟୁଜିସନ କେତେ ଜମି ଲାଗିବ, ରାସ୍ତା କେଉଁବାଟେ ଯିବ, କେତେଟି ବ୍ରିଜ୍ ହେବ, ତାର ପରିକଳ୍ପନା ଖର୍ଚ୍ଚ କ'ଣ ହେବ, ଏସବୁ ଜିନିଷ DPR ଉପରେ ନିର୍ଭର କରିବ। ଗଞ୍ଜାମରୁ ଯେତେ ଆମେ ପାଉଛେ ରେଭେନ୍ୟୁ, ରେଲୱେ ଯେତେ ପାଉଛି, ଗଞ୍ଜାମରେ ରେଳପଥ ହେଉଛି ସବୁଠୁ କମ୍ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ମଧ୍ୟ, ମାତ୍ର 40-50 କିଲୋମିଟର ଗଞ୍ଜାମକୁ କଭରେଜ୍ ଦେଉଛି, କିନ୍ତୁ ଏଇଠି ଇନକମ୍ ବହୁତ ଅଛି, ଶହ ଶହ ଶ୍ରମିକ ଯାଉଛନ୍ତି। ବ୍ରହ୍ମପୁର ରେଲୱେ ଷ୍ଟେସନ ଅବସ୍ଥା କହିଲେ ନ ସାରେ, ଯେଉଁପରି ଅଛି ତାହା ସେହିପରି ଅଛି, ବ୍ରିଟିଶ ପିରିୟଡ଼ରୁ ଯାହା ଥିଲା ବର୍ତ୍ତମାନ ତାହା ଅଛି, ବେଶୀ କିଛି ଉନ୍ନତି ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ଦେଲା ପରେ ବି କାହିଁକି ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର? ଇଚ୍ଛା ଶକ୍ତିର ଅଭାବ ନା ଆଉ କିଛି କାରଣ? ବ୍ରହ୍ମପୁରରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।